ଚାଲନ୍ତୁ ବନ୍ଧୁ ଶୁଣିବା କବିତା ମୋ ପ୍ରେମ କ୍ଷଣସ୍ଥାୟୀ। କବି ବିଷ୍ଣୁ ନାରାୟଣ ମହାନନ୍ଦ। ଆବୃତ୍ତି କରୁଛି ମୁଁ ନିଜେ ଚିରଞ୍ଜୀବୀ ଦୁର୍ଗା। ନିଇତି ଦେଖାହୁଏ ଠିକ୍ 8ଟାରେ ବାଲକୋନିରେ ଚା ପିଇବା ସମୟରେ। ନୂଆ କରି ଆସିଥିଲ ତୁମେ, ତୁମ ସହ ପରିଚୟ ନଥାଏ। ସୌନ୍ଦର୍ଯ୍ୟରେ ବାନ୍ଧି ହୋଇ ଅପଲକ ନୟନେ ତୁମକୁ ନୀତି ନିରୀକ୍ଷଣ କରୁଥାଏ। ତମେ ବି ଦଉଥିଲ ନୀରବ ସମ୍ମତି। କଥା ହେବାକୁ ଇଚ୍ଛା ଥିଲେ ବି କଠୋର ସମାଜକୁ ଦେଖି ସୁଯୋଗ ପାଉନଥାଏ। ମୋ କଳ୍ପନା ରାଇଜରେ ତୁମେ ପାଲଟିଥିଲ କୋରାପୁଟର ଫୁଲମତି। ଇଚ୍ଛା ହୁଏ ଭାରି ତୁମ ଅଣ୍ଟାରେ ହାତ ଛନ୍ଦି, ପାଦରେ ପାଦ ମିଶାଇ, ଦେଶୀ ମହୁଲି ପିଇ ଦେଶିଆ ଗୀତରେ ଝୁମି ନାଚିବାକୁ। ହେଲେ କାହିଁ ସେ ସୌଭାଗ୍ୟ, ତମ ଆଉ ମୋ ଭିତରେ ଦୂରତା ଯେ ଅନେକ। ତଥାପି ବି ଲାଗେ ଯେମିତି ମୋ ଛାତିର ସ୍ପନ୍ଦନ ତମ ନାଁ ହିଁ ଉଚ୍ଚାରଣ କରେ ବାରମ୍ବାର। ମୋ ଭଲ ପାଇବାର ଭାଷା ସବୁ ଶବ୍ଦ ଶବ୍ଦରେ ରହିଯାଏ। ସାରା ରାତି ଚେଇଁ ତୁମ ପାଇଁ ଲେଖିଥିବା ଚିଠିର ଠିକଣା ହଜିଯାଏ। ତୁମକୁ ନେଇ ଦେଖୁଥିବା ସ୍ୱପ୍ନ ସବୁ ସପନରେ ରହିଯାଏ। ତମକୁ ଭଲ ପାଇବାଟା, ତମକୁ ନେଇ କରିଥିବା ଯେତେ ସବୁ କଳ୍ପନା, ସେ ସବୁ ସ୍ମୃତି ଚିତ୍ର କରି ଆଙ୍କିଦିଏ ମୋ ଫେସବୁକ୍ର କାନ୍ଥରେ। ହେଲେ ଲାଭ କ'ଣ? ଫେସବୁକ୍ ସହ ପରିଚୟ ନଥିବା ଫୁଲମତୀଙ୍କର ଯେ ନଜର ପଡ଼େନି। ଲାଗେ ଯେମିତି ପାଣିର ଫୋଟକା ପରି, ସମୁଦ୍ର କୂଳର ବାଳିଘର ପରି ମୋ ପ୍ରେମ କ୍ଷଣସ୍ଥାୟୀ, ଆଉ ମୁଁ ମରୁଭୂମିର ପ୍ରେମିକ।